ରିଙ୍କି ଆପଣମାନେ ସବୁବେଳେ ଦେଖିଛନ୍ ରିଙ୍କିକେ ସବୁବେଳେ ଏଇଟା ମୋର ଭାଉଜ ରିଙ୍କି ଠାନୁ ବଡ଼ ସୋନାଲି ଭାଉଜ ସେ କିଛି କିଛି କହିବେ ଆମର ନୂଆଖାଇ ବାବଦରେ ଆଜି କାଣା କାଣା ହେବା ଯେ ସେ ଆମକୁ ଇଣ୍ଟ୍ରୋଡକ୍ସନ୍ ଦେବେ ଆଜି କାଣା କାଣା ହେବା ଭାଉଜ ଆଉ ଆଜି ଆମର ତ୍ୟୋହାର ହେଉଛି ନୂଆଖାଇର ଯେନ୍ଟାକି ପ୍ରତିବର୍ଷ ଆମେ ପାଳନ କରସୁଁ ଆମର ବଡ଼ ତ୍ୟୋହାର ନୂଆଖାଇ ଆଉ ଆଜି ଆମେ ବହୁତ ପ୍ରକାର ବ୍ୟଞ୍ଜନ ମାନେ କରସୁଁ ପହିଲା ତ ପିଠା ବଡ଼ା ତାପରେ ଭାତ ଡାଲ ତରକାରୀ କ୍ଷୀରି ଶାଗ ପକୋଡ଼ ଛତି ବହୁତ ପ୍ରକାର ବ୍ୟଞ୍ଜନ ମାନେ ହେସି ତ ଆପଣମାନେ ଏନ୍ଜୟ କରୁ ଆପଣ ତ ଦେଖିଲେ ମୋର ଭାଉଜ କାଣା କହିଲେ ଯେ ଏଇଟା ଦେଖୁନ୍ ମୋର ମାଆ ମୋର କାକୁ ଆଉ ମୋତେ ସାନ କାକୁ ଏଇଟା ମୋର ଏଇଟା ସମସ୍ତେ ମିଶିକିରି ପିଠା ଛାଣୁଛନ୍ ଯେହେତୁ ପୂଜା ଘରେ ବି ପିଠା କରାହେବା ପିଠା ଭୋଗ ଲଗାହେସି ତାପରେ ଏଇଟା ଆମେ ମାନେ ସବୁ ଖାଇବାର୍ ଲାଗି ପିଠା ବନା ନୂଆ ଖାଇ ଆସୁ ଯେହେତୁ ମୋର ବଡ଼ ମା ଘରେ ବଡ଼ ଅଛନ୍ ତ ଆମର ଇଆଡ଼େ ବଡ଼ ଲୋକମାନେ ନୂଆ ଖୁଆସନ୍ ତ ଏଇଟା ମୋର ବଡ଼ ମା ଏଇଟା ତାପରେ ମୋର ସାଇଡ଼ରେ ଏଇଟା ମୋର ରିନା କାକୁ ଯେ ପିଠା ନାଲ ଅଛି ଏଇଟା ମୋର ସାନ କାକୁ ଏଇଟା ପିଠା ଗଢ଼ୁଛନ୍ ଆରୁ ଦେଖ ଏଇଟା ଆମର ସୁଜିମଡ଼ା ହେ ଚିପ୍ତିନି ଆମ ଭାବୁ ଏଇଟା ଆମର ଭତ ଉଠଉଛେ ହଁ ନାଇଁ ନାଇଁ ସୁଜିମଡ଼ା ହେବା ନାଇଁ ସୁଜିମଡ଼ା ଚିପୁଛେ ଆମ ଏଇଟା ହଁ ହଏ ଏଇଟା ଆମର ଦୁଇଟା ଆମର ବୋହୁ ଅଛନ୍ ଏଇଟା ଆମର ଧର୍ମ ପତ୍ନୀ ଅଛନ୍ ହେଲା ଏମାନେ ମାନେ ତ କିଏ ସୁଜି ଚିପ୍ତିରି ଯାଉ ସେଥିଲାଗି ମୋତେ ଡକେଇଛନ୍ ହେଲା ମୁଁ ଚିତ୍କେଲେ ଆପଣ ମାନେ ଆସି ଖୋଲି ପାରୁଛେ ଖୋଲି ଦେଖାରି ପାର୍ବା ମୋର ବାବା ସେଇଟା ଧାନ ନୂଆ ଧାନ ଏଇଟା କରୁଛନ୍ କାଣ କରୁଛ ବାବା ସେଇଟା ନୂଆ ଧାନ କେତେ ଯୁଗରୁ ଚାଲି ଆସିଛି ବାବା କାଣା ଦେଖୁନି ନୂଆ ଧାନରେ ଏକା ଏଇନା ଚୁଡ଼ା ତିଆରି ହେବା ଆଉ ଏଥିରେ ଏକା ଆମେ ନୂଆ ଖାଇମା ଦେଖୁନ୍ ମୋର ଦାଦା ଆଉ ମୁଁ ଏଇଟା ସମଲେ ମନ୍ଦିର ଆସିଛୁ ଯେହେତୁ ନବାନ୍ନ ଲାଗବାର ଆଗରୁ ଆମର ଘରୁ ଆମେ ଅଢ଼ିଆ ନେଇକରି ଆସୁ ମାଆ ସମଲେ ମାଆଙ୍କ ଠାନେ ତାଙ୍କୁ ଅର୍ପଣ କରସୁ ତାଙ୍କୁ ଅର୍ପଣ କରି ସାରିଲା ପରେ ଆମେ ଘରକେ ଯାଇକରି ତାପରେ ଯାଇ ଆମେ ନୂଆ ଖାଇସୁ ତ ଆସୁନ୍ ଯିମା ମାଆ ସମଲେ ମାଆଙ୍କୁ ଦର୍ଶନ କରିକିରି ଆସମା ଦେଖୁନ୍ ଏଇଟା ମୋର ଚିଣ୍ଟୁ ଦା ମୋର ବାପା ଆଉ ମୋର ଦାଦା ଏଇଟା ତିନି ଲୋକ ମିଶିକିରି ଆମ ପତର ଏଇଟା ଲଗଉଛନ୍ ଯେହେତୁ ଘରେ ଘରେ ଟାଣବେ ଏଇଟା ଘର ବାଟ ଦ୍ୱାରା ସବୁ ଶୁଭ ଲାଗି
तो ये तापर देख मोर बाबा मोर बड़मा आम सब देवी देवता मान पूजा करुछन पूजा कर सारापर आम तेरु नुआ खाएमा ଏଇଟା ଆମର ଘର ସବୁ ସଦସ୍ୟମାନେ ଏଇଟା ଦେଖୁନ୍ ମାଆଙ୍କ ଠାନେ ଯେତେବେଳେ ଭୋଗ ଲାଗୁଛି ଦେବୀ ଦେବତା ଠାନେ ତାପରେ ଏଇଟା ଦେଖୁନ୍ ସମସ୍ତେ ଏଇଟା ହୁଲାହୁଲି ଦେଇକିରି ପୂଜାର୍ଚ୍ଚନା କରୁଛନ୍ ମାଆକେ দেখুন কেন মোর ভাই মানে সমস্ত এটা শঙ্খ কে ফুকবা কে ফুকি জানবা বলি এটা দেখুন কম্পিটিশন চলছে মানকর মানকর ভিতরে ନବାନ୍ନ ଲାଗିଲା ପରେ ଏଇଟା ଦେଖୁନ୍ ସମସ୍ତେ ଆମର ଘର ପ୍ରତ୍ୟେକ ସଦସ୍ୟ ଏଇ ଜାଗାରେ ମାଆଙ୍କ ଠାନେ ତାଙ୍କ ନୂଆ ଆଶୀର୍ବାଦ ନେଉଛନ୍ ନୂଆ ଖାଇବାର ଆଗରୁ ପହିଲା ମାଆଙ୍କ ନା ମୁଡ଼ିଆ ମାରିକି ଆଶୀର୍ବାଦ ନେବାର ଆମେ ପରମ୍ପରା ରହିଛେ ତାପରେ ଆମେ ନୂଆ ଖାଏ ଦେଖୁନ୍ ଏଇଟା ନୂଆ ଖାଇବାର ଆଗରୁ ମୋର ବଡ଼ ମା ସମସ୍ତଙ୍କୁ ଟିକା ଟିକି ଟିକେ ଚନ୍ଦନ ଲଗାଇଛନ୍ ମୋର ମା ଏଇଟା ଦେଖୁନ୍ ନୂଆ ଷ୍ଟାଇଲ ଏଥର କରିଛନ୍ ବୃନ୍ଦାବନ ଯାଇଥିଲେ ଏଇ ବୃନ୍ଦାବନରୁ ରାଧେର ସେ ଷ୍ଟାମ୍ପ ଆଣିଛନ୍ ଏଇଟା ସମସ୍ତଙ୍କର ମୁଡ଼େ ଟିକେ ଟିକେ ରାଧେ ରାଧେ ଲଗେଇ ଦେଉଛନ୍ ରାଧେ ରାଧେ ଚନ୍ଦନ ଏଇଟା ଦେଖୁନ୍ ମୋର ବଡ଼ମା ରିଙ୍କି ଆଉ ମୋ ସୋନାଲି ଭାଉଜର ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର ନୂଆଖାଇ ତ ତାଙ୍କୁ ଦେଖୁନ୍ ଗୁରସରେ ଗୋଡ଼ ଦେଉଛନ୍ ଦେଖୁନ୍ ଆମର ନୂଆ ଚୁରା ଏଇଟା ମୋର ବାବା ଯେନ୍ଟା କହିଥିଲେ ଏଇଟା ନୂଆ ଚୁରା ହେଇଛି ଦେଖୁନ୍ ସବୁ ସଦସ୍ୟମାନଙ୍କୁ ଯାଇସି ଆଉ ସମସ୍ତେ ହରିବୋଲ ପକେଇକିରି ଏକା ଆମେ ଏଇନେ ନୂଆ ଖାଇସୁଁ ତ ଆସୁନ୍ ନୂଆ ଖାଇମା ଦେଖୁନ୍ ନୂଆ ଚୁରା ଖାଇ ସାରିଲା ପରେ ଆମେ ସମସ୍ତେ ଆମର ବଡ଼ମାନଙ୍କ ଠାନୁ ଆମେ ଆଶୀର୍ବାଦ ନେସୁଁ ସାନମାନେ ଆମର ଠାନୁ ଆଶୀର୍ବାଦ ନେବେ ଆମେ ଆମର ଆଉ ଉପର ବଡ଼ମାନଙ୍କ ଠାନୁ ଆଶୀର୍ବାଦ ନେସୁଁ ଜୁହାର ଭେଟ ଲାଗିଥିସିନ ତ ଆସୁନ୍ ଭଗବାନ ଠାନେ ଜୁହାର କର୍ମା ଆଉ ସବୁ ବଡ଼ମାନଙ୍କ ଠାନୁ ଆଶୀର୍ବାଦ ନେମା ¡Gracias!
ଏନ୍ତା ଜାଗାକୁ ମାରୁଛନ୍ତି। ଦେଖୁନ୍ ଆମର ଘରର ଏଇଟା ସମ୍ପୂର୍ଣ୍ଣ ସାନ ଭାଇ ଟିଙ୍କୁ, ସେ ଦେଖୁନ୍ ତାର ତିନିଟା ଭାଉଜନୁ ସେ ବହୁତ ଆଶୀର୍ବାଦ ନେଉଛେ, ତାହାକେ ସମସ୍ତେ ପିଆର କରୁଛନ୍ ବହୁତ, ଯେହେତୁ ସେ ସମ୍ପୂର୍ଣ୍ଣ ସାନ ହେ। ଜୁହାର ଭେଟ ମୁଡ଼ିଆ ତ ସରିଲା, ଏବେ କା ଆସୁନ୍ କ୍ଷୀରି ପିଠାରେ, କ୍ଷୀରି ପିଠା ଖାଇମା ଆଉ ନୂଆଖାଇର ମଜାରେ ମଜି ଯିମା। କେନ୍ତା ଲାଗୁଛି ରିଙ୍କି? ନୂଆଖାଇ ସାରିଲା ପରେ ଏଇଟା ଦେଖୁନ୍ ମୋର ବନି ମାନସି, ତାର ଭଜମାନଙ୍କୁ ଏଇଟା ଡ୍ୟାନ୍ସ ଶିଖଉଛି, ଆସୁନ୍ ତାର ଡ୍ୟାନ୍ସ ଶିଖମା, ତାର ଗୀତ ବି ବଢ଼ିଆ ଗୀତ ଗାଇଛେ, ଆସୁନ୍ ଗୀତ ଶୁଣମା। ଏନ୍ତା ମିଳିବୁ।
আজি আমি নোয়াখাইটা মানানো আমার তিনি বহ সাগে মানে আমার ঘর তিনটা বহ বর্ষা বহু মজা বহু আর এটা আমার সুরনানি বহু ই সুরনানি বি গুণতে কাম করেছেন আজ্ঞা সকালু বড়ে করে উঠি করে 4 বজে রাশি করে ইন কাম করে করেছেন তারপরে এই বহু বি সুরে কাম নেই করি আজ্ঞা বহু দেখি মেন তো লেখা নাম লেখে সরিছে আর আমি এটা বহু মিষ্টি বুলি করে বহু এনজয় করনু নোয়াখাইটা মানানো আপন মানে বি কেনকা মনে সং শেয়ার কমেন্টে জানাবে আর উমর বহুত টিকে প্রবলেম চলছে লেকিন ই বি নাই কহন কাম মতে নি মিলবার বলি কিনা গুসু দিলি যে আমি মানে নাই করা বলি বস হইল যে ফের আগে চুপ পড়ি না বসে দিলে আর আপন মানে কেনকা মনে সং আপন কহবে কালি তো ছাড় খাই আ আর ছাড় খাই না তো আর গুরদু মজা করমা তার তার মই মোর 3 নম্বর বাবা বলে তার কে আমকর আমার সমস্তংকর मतलब नुआखाई थी समस्त आपण मान को नुआखाई जुहार कर सब खुश मंगल रोन जीवन आप बड़ कोरोना समय थी नुआ समले मुक्ति दीचे इटा के आम ध्यान मन करना आउ आम एसु तो आर मजा करना आगे वर्ष भी आर मजा कर नुआखाई साहू फैमिली तरफ केंता लाला भिडियोटा आपण मानको कमेंट करके जनावे चैनल के सब्सक्राइब करे लाइक करे साउंड को सेयर करे देखा नेक्स्ट भिडियो रही जय मासम लगे नुआखाई तिहार।